ଝଡ଼ିବାକୁ ନେଇ ବହୁତ ଟେନସନରେ ରହୁଥିଲି, କ'ଣ କରିବି କିଛି ଜାଣିପାରୁନଥିଲି। ମୋର ଏତେ ଚୁଟି ଝଡ଼ି ଯାଇଥିଲା ଯେ ବାଟରେ ମୋ ମୁଣ୍ଡ ଟେକି ଚାଲିପାରୁନଥିଲି। ସମସ୍ତେ ମୋତେ ମଉସା ମଉସା ବୋଲି ଡାକୁଥିଲେ। ଏବେ ଦେଖନ୍ତୁ ମୋ ଚୁଟିର ଅବସ୍ଥା କ'ଣ, ମୁଁ କ'ଣ କରିବି କିଛି ଜାଣିପାରୁନଥିଲି। ଏତିକି ବେଳେ ମୋର ଗୋଟେ ସାଙ୍ଗ ଫୋନ୍ କରି ପରାମର୍ଶ ଦେଲା ଯେ ଫଣା ତେଲ ଲଗାଇବାକୁ, ଫଣା ତେଲ ଲଗାଇବା ଦ୍ୱାରା ଏବେ ଦେଖନ୍ତୁ ମୋ ଚୁଟିର ଅବସ୍ଥା। ଫଣା ତେଲ ଲଗାନ୍ତୁ, ଉଚ୍ଚ ଦାପଣରୁ ମୁକ୍ତି ପାଆନ୍ତୁ। ମୋର ଚୁଟି ଝଡ଼ୁଥିଲା, ମୋ ସାଙ୍ଗ କହିଥିଲା ଫଣା ତେଲ ଲଗାଇବି, ଫଣା ତେଲ ଲଗାଇବି, ଚୁଟି ମୋର ବଢ଼େଇବି। ଫଣା ତେଲ ଲଗାଇବା ଦ୍ୱାରା ଚୁଟି ମୋର ଦେଖନ୍ତୁ तड़प तड़प के इस दिल से आह निकलती रही। मुझको सजा दी प्यार की, ऐसा क्या गुनाह किया। तो लुट गए, हाँ लुट गए, तो लुट गए हम तेरी मोहब्बत में। बम बोले बम बोले बम बोले बम, बम बोले बम बोले बम बोले बम बम, बम बोले बम बोले बम बोले बम, बम बोले बम बोले बम बोले बोले तेरा କି ବାସ୍ନା ସତେକି ଯେମିତି ଗେଣ୍ଡୁ ଫୁଲ ତୁଳସୀ ଚଉରା ମୁଁ ତମ ଭକ୍ତିରେ ପ୍ରସନ୍ନ ବସିଛ। ଏଇଟା ସବୁ ସମ୍ଭବ ହେଇପାରିଛି ଗେଣ୍ଡୁ ଧୂପକାଠି ଯୋଗୁଁ। ଭକ୍ତି ଦିଏ ଶକ୍ତି ଗେଣ୍ଡୁ ଧୂପକାଠି। ଟିଭିରେ ଦେଉଥିଲ ଗେଣ୍ଡୁ ଅଗରବତୀ ଲଗେଇଲେ ଠାକୁର ଆସୁଛନ୍ତି, ଦେଖ ଆଜି ଲଗେଇବ। ଶମ୍ଭୁ ଶିବ ଶଙ୍କର ତେରା ନଶା ହେ ଚଢ଼ା ବସ ହମ ପର ଲେକେ ନାମ ବୋଲେ କା ରଗଡୁ ମାଲ ମନ ମେ ନା ହେ କୋଇ ଖ୍ୟାଲ ରୋଲ କରକେ ମାରା ଦମ ତୋ ଧୂଆଁ ଧୂଆଁ ଆଖ ଲାଲ ମାଲ ରଖୁ ତୋଲେ ମେ ଭରା ପଡ଼ା ଜୋ। ସୁକୁଟା ଗଞ୍ଜେ ସବୁଠୁ ଆଗରେ ମୁଁ ବି ଗୋରି ହେବି। ହଁ ମୁଁ ନା ବହୁତ ଗୋରି ହେବି, ମୁଁ ନା ଅନୁଭବ ସହ ଫିଲ୍ମ କରିବି, ମୁଁ ବି ହିରୋଇନ ହେବି। ସୁକୁଟି କ୍ରିମ ଲଗେଇ ମୁଁ ଗୋରି ହେଇଯିବି। ହ୍ୟାଲୋ, ମୁଁ କଳା କାଠ ପଡ଼ି ଗଲିଲ।
ফুসফুসে জীবন নির্ভর তো বাসনা আর জগাস আজি তাকু ফুসফুসে লগি পটেই দেবি বাসনা হচ্ছি না বেশি।